ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ ଓ ଜେଡ଼୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ସେହି 3 ଗୋଟି ରାଶି ବିଷୟରେ କହିବାକୁ ଯାଉଛୁ ଯାହାଙ୍କ ଉପରେ ରାହୁ କେତୁଙ୍କର କୃପା ରହିଛି। ଦୀର୍ଘ ବର୍ଷ ପରେ ରାହୁ ଓ କେତୁଙ୍କର ଏହି କୃପା ଏହି ରାଶି ଉପରେ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ରାଶି ଉପରେ ଜାଣିବା। ହେଲେ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳୁ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ମାନଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବ। ଆପଣଙ୍କର ସବୁ କାର୍ଯ୍ୟ ମଙ୍ଗଳମୟ ହେବ। ଆପଣଙ୍କର କଠିନର ଫଳ ନିଶ୍ଚୟ ଆପଣ ପାଇବେ। ଶାରୀରିକ କଷ୍ଟ ଦୂର ହେବ। ନିଜ ପିଲାର ଅଧିକ ଢିଲା ଛାଡ଼ନ୍ତୁ ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ରାହୁ କେତୁଙ୍କର କୃପା ସବଳି ସଫଳ କାର୍ଯ୍ୟ ହେବ। ଦ୍ୱିତୀୟ ନମ୍ବର ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକ ବେଶ ଲାଭବାନ ହେବେ। ଆପଣଙ୍କ ଅଟକି ରହିଥିବା ପଇସା ଫେରି ପାଇବେ। ଆପଣ ଚାକିରି ସମ୍ବନ୍ଧିତ ଶୁଭ ସମାଚାର ପ୍ରାପ୍ତି କରିବେ। ଆପଣଙ୍କ ଚାକିରି କ୍ଷେତ୍ର ପ୍ରମୋସନ୍ ହୋଇପାରିବ। ଆପଣ ଟିକେ ସାବଧାନ ରହିବା ଉଚିତ। ଆପଣଙ୍କ କୌଣସି ବି ଭୁଲ ଆପଣଙ୍କର ସମସ୍ୟାର କାରଣ ମଧ୍ୟ ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। 3 ନମ୍ବର ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିମାନଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପାରିବାରିକ ସମ୍ପର୍କ ମଜବୁତ ରହିବ। ଆପଣଙ୍କୁ ସବୁ କାର୍ଯ୍ୟକ୍ଷେତ୍ରରେ ଭରପୁର ସହାୟତା ମିଳିବ। ରାହୁ କେତୁ ଉଭୟଙ୍କ କୃପା ଆପଣଙ୍କ ଉପରେ ରହିବ। ମନକୁ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଆଗାମୀ ସମୟରେ ଆପଣଙ୍କ କୌଣସି ବି ସମସ୍ୟା ହେବ ନାହିଁ। ଜୀବନସାଥୀଙ୍କର ବାଦ ବିବାଦ ଉପୁଜି ମଧ୍ୟ ପାରେ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଏସ୍ ଓ ଜେଡ଼୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।